ବାଣୀଗଣ୍ଡରେ ପାଞ୍ଚ ଗାଁ। ଗାଁରେ ପହଞ୍ଚିବା ପାଇଁ କରିବାକୁ ପଡୁଛି ଡଙ୍ଗାରେ ଯାତ୍ରା। ମୌଳିକ ସୁବିଧା କ'ଣ ଏମାନେ ଜାଣନ୍ତି ନାହିଁ। ପିଇବା ପାଣି, ଗାଁକୁ ରାସ୍ତା ଭଳି ସାଧାରଣ ସୁବିଧା ମଧ୍ୟ ଏଠାରେ ନାହିଁ। ଯେଉଁଠି ପିଇବା ପାଇଁ ଲୋକେ ଭଲ ପାଣି ମୁନ୍ଦେ ପାଉନାହାନ୍ତି, ସେଠାରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ କଥା ଭାବୁଛି କିଏ? ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତର। ଏଠାକାର ପାଞ୍ଚ ଗାଁ ରହିଛି ଜଳଭଣ୍ଡାରର ଗଣ୍ଡ ଭିତରେ। ନା ଗାଁ ଭିତରକୁ ଗମନାଗମନ ବ୍ୟବସ୍ଥା ରହିଛି, ନା ବିଜୁଳି କିମ୍ବା ପାଣି ସୁବିଧା ରହିଛି। ଗାଁରୁ ବାହାରିବାକୁ ଯାତ୍ରା କରିବାକୁ ପଡ଼େ 20 ମିନିଟ। ଆଉ ଗ୍ରାଉଣ୍ଡ ଜିରୋରେ ବିକାଶର ନଗ୍ନ ଚିତ୍ର ଭିନ୍ନ। ଗାଁକୁ ରାସ୍ତା କହିଲେ 2ଟି ଭଙ୍ଗା ଡଙ୍ଗା। ଆଉ ପିଇବା ପାଇଁ କେବଳ ଚୁଆ ପାଣି ହିଁ ଭରସା। ଗ୍ରାମରେ କାହାର ସ୍ୱାସ୍ଥ୍ୟ ସମସ୍ୟା ହେଲେ ଏହି ଭଙ୍ଗା ଡଙ୍ଗାରେ ହିଁ ବାଘଲଟି ପାଣି ପ୍ରକଳ୍ପକୁ ଡେଇଁବାକୁ ପଡ଼େ। ପାଞ୍ଚ ଖଣ୍ଡ ଗାଁ ଲୋକେ ଏବେ ସମ୍ପୂର୍ଣ୍ଣ ଦୁର୍ବିସହ ଜୀବନ ବିତାଉଛନ୍ତି। ପାଣିରେ ସବୁଦିନ ଝଡ଼ି ବର୍ଷା ହେଲେ ବନ୍ୟା ବାତ୍ୟା ହେଲେ ସେ ଗୁଳି ପାଣି ପୁଅଛୁ, କୂଅ ନାହିଁ, ପାଇପ୍ ନାହିଁ, କିଛି ନାହିଁ। ତାଡ଼ା ସାହି ଯାଉଛୁ ଘାଟି ପାହାଡ଼ରେ ଚାଉଳ ଉଠେଇ ଆଣୁଛୁ, ନହେଲେ ଟ୍ରାକ୍ଟର ହେଲେ ତା ଆଣୁଛୁ, ନହେଲେ ଡଙ୍ଗାରେ ଆଣୁଛୁ। ଡକ୍ଟର ଏଠି କିଏ ଆଇବାକୁ ନାହିଁ, ନହେଲେ ତ ବରହମପୁର ପାଥରପୁର ନହେଲେ ଚିକିଟି ଏଠି କେମିତି ଆମେ ବାହାରି ପଡ଼ୁ ବୋଲି ଚିନ୍ତା କରୁଛୁ। ଗଲେ ସାଡ଼େ ଆଜ୍ଞା ଆଉ ଏଠି କିଏ ଆଉଛି ଦିନ ଯାଉଛି, ଡକ୍ଟର କିଏ ଆସୁନାହିଁ, ନାଇଁ କିଏ ନାହିଁ। ଘାଟି ତ ଡୋଇ ଯାଉଛି, ଡଙ୍ଗାରେ ଆଇଲେ ତ ଆଉଛି, ନହେଲେ ନାହିଁ ଆଉ ଆସିନ୍ତ୍ରେ ଚାଲି ପାରିଲେ ତ କେତେ ଲୋକ ପଳେଇଲେ ଆଜ୍ଞା, କହିଲେ ଆମେ ବୁଢ଼ା ବୁଟୁ କଥା କିରି ଗଣ୍ଡା ଆଗରେ ଅଛନ୍ତି ଆଉ ସେ ନାହିଁ। ଆମେ ତ ସେଠି ପଳେଇବା ପାଇଁ ବୋଲି ସେ ହେଇଛି, ଏତେ ବର୍ଷ ହେଲା ନା କାହିଁ ଘୁଞ୍ଚୁନ୍ତି, ଆଉ ଘୁଞ୍ଚିବା କଥା ତ ଘୁଞ୍ଚି ପାରୁନି। ଗାଁରେ କୌଣସି ଲୋକ ପ୍ରତିନିଧି କିମ୍ବା ନେତାଙ୍କ ପାଦ ମଧ୍ୟ ପଡ଼ୁନାହିଁ। ନା ଆଜି ଯାଏ ସମସ୍ୟାର ସମାଧାନ ହେଉଛି, ନା ପାଞ୍ଚଟି ଗାଁକୁ ଥଇଥାନ କରାଯାଉଛି। ସରକାରଙ୍କ ପକ୍ଷରୁ ଥଇଥାନ କରିବାକୁ ରହିଥିବା ପ୍ରତିଶ୍ରୁତି ମଧ୍ୟ ପାଣିର ଗାର ପାଲଟିଛି। ଅନ୍ୟପଟେ ଏହି ଲୋକଙ୍କ ସମସ୍ୟା ସମାଧାନ ବାଟ ବାବଦକୁ ନେଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଅବଗତ କରାଯିବା ପରେ ଖୁବ୍ ଶୀଘ୍ର ଥଇଥାନ କରାଯିବ ବୋଲି କହିଛନ୍ତି। ଏହି ପାଞ୍ଚ ଖଣ୍ଡ ଗାଁର ଥଇଥାନ ଇସ୍ୟୁ ରହିଛି ଏବଂ ରାଜ୍ୟ ସରକାରଙ୍କୁ ଏହା ଅବଗତ କରାଯାଇଛି, ଏହା ପ୍ରୋସେସିଂରେ ଅଛି, ଖୁବ୍ ଶୀଘ୍ର ଏହାର ବିକଳ୍ପ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଦେଖ ପାଣିର ଅସୁବିଧା ଟିକେ ରହୁଛି, ରାସ୍ତାଘାଟ ଟିକେ ଅସୁବିଧା ରହୁଛି, ଆଉ ଗଲେ ତ ଡଙ୍ଗାରେ ଯିବାକୁ ପଡ଼ୁଛି, ନହେଲେ ନାହିଁ ମେଡ଼ିକାଲ ସୁବିଧା ନାହିଁ, ସ୍କୁଲ ନାହିଁ, କିଛି ନାହିଁ। ଦେହ ଖରାପ ହେଲେ କେମିତି କେମିତି କରୁଛ? ସେ ଡଙ୍ଗାରେ ଆଗେ ଯାଉଛୁ ଆଜ୍ଞା, ଡଙ୍ଗାରେ ଗଲେ ସେଠୁ ଟେମ୍ପୋ କରିକିରି ଡ୍ୟାମ୍ରୁ ସେ ଯିବାକୁ ପଡ଼ୁଛି। ଆଉ ବଗଲାଠି ଡ୍ୟାମ୍ ଭିତରେ ଆଉ 5ଟା ଗ୍ରାମ ଅଛି, ସେଠି ଗ୍ରାମାଞ୍ଚଳରୁ ଲୋକଙ୍କୁ ସିଫ୍ଟ କରିବା ପାଇଁ ସେ ତାଙ୍କର ଅନୁରୋଧ ରଖିଥିଲୁ ଆମ ପାଖରେ। ତା ପାଇଁ ତହସିଲ ଅଫିସ ତରଫରୁ ଯେଉଁ ପ୍ରୋସେସ୍ଟା କରିବାର ଅଛି ସେ ପ୍ରୋସେସ୍ଟା ହୋଇଗଲା। ଆମେ ଗୋଟେ ଇନିସିଆଲ ସର୍ଭେ କରିଥିଲୁ, ଇନିସିଆଲ ସର୍ଭେ ଦ୍ୱାରା ଆମକୁ ଜଣାପଡ଼ିଲା ଇଏ ସବୁ ଲୋକଙ୍କ ପାଖରେ ତାଙ୍କର ନିଜ ନିଜ ଜମି ଅଛି, ସେ ବଗଲାଟି ଡ୍ୟାମ୍ ଭିତରେ ତାଙ୍କର ନିଜ ଜମି ଅଛି। ବଟ୍ ସେଇଟା କେମିତି ଆମେ ତାଙ୍କୁ ସିଫ୍ଟ କରିକି ଅନ୍ୟ ଜାଗାରୁ ତାଙ୍କୁ ଦେଇପାରିବା, ତା ଉପରେ ଜିଲ୍ଲା ପ୍ରଶାସନ ଲେଭେଲରେ ଆଉ ରାଜ୍ୟ ସରକାର ଲେଭେଲରେ ତା ଉପରେ କଥାବାର୍ତ୍ତା ଚାଲୁଛି। ସେ ଡିସିସନ ନିଷ୍ପତ୍ତି ହେଲା ପରେ ଆମେ ତାଙ୍କୁ ସିଫ୍ଟ କରିବା ଉପରେ ଆମେ ଚିନ୍ତା କରିବୁ। ତେବେ ଆଗକୁ ଏ ମୌଳିକ ସମସ୍ୟା ଲୋକଙ୍କ ପାଇଁ ଦେହସୁଆ ହେଉଛି ନା ସମାଧାନ ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାକୁ ହିଁ ଅପେକ୍ଷା। ଚିକିଟିରୁ ରାଜେଶ କୁମାର ରଣାଙ୍କ ସହ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।